ମାନସିକ ରୋଗୀମାନଙ୍କର ଖାଦ୍ୟ ଏକ ବାଲାନ୍ସ ଡାଏଟ୍ ହେବା ଉଚିତ। ଅନ୍ୟମାନଙ୍କ ଖାଦ୍ୟଠାରୁ ଟିକେ ଡିଫରେଣ୍ଟ ରହିବା ଉଚିତ, କାରଣ ସେମାନେ ମେଡ଼ିସିନ୍ସ, ମାନସିକ ରୋଗ ପାଇଁ ମେଡ଼ିସିନ୍ସ ବ୍ୟବହାର କରୁଥାନ୍ତି, ଯେଉଁ ମେଡ଼ିସିନ୍ସରେ ବେଳେବେଳେ ଓଜନ ବଢ଼ିବାର ସମ୍ଭାବନା ଥାଏ। ଦ୍ୱିତୀୟ ଜିନିଷ ହେଉଛି, ମାନସିକ ରୋଗୀମାନେ ଟିକେ ଅଳସୁଆ ହୋଇଯାଇଥାନ୍ତି ତାଙ୍କର ରୋଗର ଯୋଗୁଁ। ତ ସେଥିପାଇଁ ତାଙ୍କ ଖାଦ୍ୟ ଉପରେ ଆମକୁ ଟିକେ ନଜର ଦେବାକୁ ପଡ଼ିବ ଯେ କେମିତି ତାଙ୍କର ଓଜନ ବଢ଼ିବ ନାହିଁ, ବଡ଼ିରେ ଫ୍ୟାଟ୍ ଜମିବ ନାହିଁ। ସେଥି ନିମନ୍ତେ ଆପଣ ପ୍ରଥମତଃ ଖାଦ୍ୟରେ ଏକ ବାଲାନ୍ସ ଡାଏଟ୍ ବା ସୁଷମ ଖାଦ୍ୟ ରହିବା ଜରୁରୀ। ସେଥିରେ ଆପଣଙ୍କର ଆଡିକ୍ୱେଟ୍ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ମଲ୍ଟିଭିଟାମିନ୍ସ ବା ବାଲାନ୍ସ ହେଇକି ରହିବା ଉଚିତ। ସେଥି ନିମନ୍ତେ ଆପଣଙ୍କର ଅଧିକ ପରିମାଣର ଅଏଲି, ଫ୍ୟାଟି ଫୁଡ଼୍ ଖାଇବା ଉଚିତ ନୁହେଁ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ତା ସହିତ ସଫିସିଏଣ୍ଟ ମାତ୍ରାର ପାଣି ପିଇବା ଉଚିତ, କାରଣ କେତେକ ସାଇକେଟ୍ରି ମେଡ଼ିସିନ୍ସରେ ମଧ୍ୟ ଆମର ପାଟି ଶୁଖିଥାଏ ଏବଂ ବଡ଼ି ଅଧିକ ମାତ୍ରାରେ ପାଣି ରିକ୍ୱାୟାର କରିଥାଏ। ସେଥିପାଇଁ ଆପଣ 2ରୁ 3 ଲିଟର ପାଣି ଆଟଲିଷ୍ଟ ପିଇବେ, ଯେଉଁମାନେ ସାଇକେଟ୍ରି ମେଡ଼ିସିନ୍ସ ୟୁଜ୍ କରୁଛନ୍ତି। ତା ସହିତ ଆପଣଙ୍କର କେତେକ ଆକ୍ଟିଭେଟିଂ ଫୁଡ଼୍ସ ରହିଲା କି ଡ୍ରିଙ୍କସ୍ ରହିଲା, ଯେମିତିକି ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ରହିଲା, ଡାର୍କ ଚକୋଲେଟ୍ସ ରହିଲା, ଏସବୁକୁ ଆପଣ ଆଭଏଡ଼ କରିବା ଉଚିତ। କ୍ୟାଫିନ୍ ବା କଫି, ଚା, ଏସବୁ ହେଉଛି ଆକ୍ଟିଭେଟିଂ ଜିନିଷ, ଯାହାକି ଆମର ବଡି ଏବଂ ମାଇଣ୍ଡକୁ ଆକ୍ଟିଭେଟ୍ କରିଥାଏ। ତ ସେଥିରୁ ଆପଣଙ୍କର ଦୂରେଇ ରହିବା ଉଚିତ। ଏବଂ ମାନସିକ ସମସ୍ୟା ଅନେକ, ମାନେ ପ୍ରାୟତଃ ଅଧିକାଂଶ ମାନସିକ ସମସ୍ୟାରେ ନିଦର ସମସ୍ୟା ଦେଖାଯାଇଥାଏ। ତେଣୁ ନିଦକୁ ଠିକ୍ କରିବା ପାଇଁ ମଧ୍ୟ ଆପଣଙ୍କର ଖାଦ୍ୟପେୟକୁ ଠିକ୍ସେ ଦେଖିବା ଜରୁରୀ ଉଚିତ। ସେଥି ନିମନ୍ତେ ଖାଇବା, ରାତିରେ ହେଭି ଫୁଡ଼୍ ଆପଣ ଡାଏଟ୍ ନେବେ ନାହିଁ, ଆକ୍ଟିଭେଟିଂ ଫୁଡ଼୍ସ ନେବେ ନାହିଁ ଏବଂ ଅଧିକ ତେଲ ମସଲା ଖାଦ୍ୟକୁ ଆପଣ ଦିନ ଟାଇମ୍ରେ ବରଂ ନେଇପାରିବେ, କିନ୍ତୁ ରାତି ଟାଇମ୍ରେ ନେବା ଉଚିତ ନୁହେଁ, ଯାହାକି ଆପଣଙ୍କର ନିଦ ଉପରେ ଖରାପ ଇଫେକ୍ଟ ପକାଇଥାଏ। ତା ସହିତ ଆପଣ ରେଗୁଲାର ଫିଜିକାଲ ଏକ୍ସରସାଇଜ୍ କରିବା ଉଚିତ। ଦିନକୁ ଅତି କମ୍ରେ 30ରୁ 45 ମିନିଟ୍ ଶାରୀରିକ ବ୍ୟାୟାମ କରିବେ। ମେଡ଼ିଟେସନ୍, ଅତି କମ୍ରେ 30 ମିନିଟ୍ ମେଡ଼ିଟେସନ୍ କରିବେ। Relaxation exercise, deep breathing exercise, ଲମ୍ବା ଲମ୍ବା ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବା, ସେ ଏକ୍ସରସାଇଜ୍ କରିପାରିବେ, ଯାହାକି ଆପଣଙ୍କ ମନକୁ ଶାନ୍ତ ରଖିପାରିବ ଏବଂ ଖୁସି ରଖିପାରିବ। ଏହା ସହିତ ଆପଣ ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରିବା ଉଚିତ, ଯାହାକି ପରିଶ୍ରମ କଲେ ଆପଣଙ୍କର ଦେହ ଆପଣଙ୍କର ସୁସ୍ଥ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ତା ସହିତ ଖାଦ୍ୟରେ ଆପଣଙ୍କର ଭିଟାମିନ୍ ଯୁକ୍ତ ଖାଦ୍ୟ, ଯେପରିକି ପନିପରିବା, ସଜନା ଶାଗ, ବିଭିନ୍ନ ପ୍ରକାରର ଭିଟାମିନ୍ ସି ଯୁକ୍ତ ଖାଦ୍ୟ, ଯେପରିକି ଆପଣଙ୍କର ହେଇଗଲା ଟମାଟୋ, ପିଜୁଳି, ଏସବୁ ଜିନିଷ ଖାଇବା ଅତ୍ୟନ୍ତ ଜରୁରୀ। ତା ସହିତ ଅନେକ ପ୍ରକାର ସାଇକେଟ୍ରି ମେଡ଼ିସିନ୍ସ ବେଳେବେଳେ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ଦେଖାଯାଇଥାଏ। ତେଣୁ ଆପଣ ଖାଦ୍ୟ ଖାଇବା ଭିତରେ ଫାଇବର ଯୁକ୍ତ ଖାଦ୍ୟ, ଯେପରିକି ଗୋଟା ଚାଉଳର ଭାତ କିମ୍ବା ଗହମ, ଯେଉଁଥିରେ କି ଟିକେ ଥିକ୍ ଥିବ, ସେଇ ଗହମ ଖାଇବା, ରୁଟି ସେଇ ଗହମର ଖାଇବେ। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାରର ଫଳମୂଳ ଯଦି ହେଇଗଲା, ଆପଣ ଫଳମୂଳକୁ ଅଧିକା ସେବନ କରିବେ ଏବଂ ପିଜୁଳି ହେଇଗଲା କିମ୍ବା ଅମୃତଭଣ୍ଡା ହେଇଗଲା, ଶାଗ ହେଇଗଲା, ଏସବୁ ଯଦି ଫାଇବର ଯୁକ୍ତ ଆପଣ ଖାଦ୍ୟ ଖାଇବେ, ସଫିସିଏଣ୍ଟ ପାଣି ପିଇବେ, ତେବେ ସାଇକେଟ୍ରି ମେଡ଼ିସିନ୍ସ ଯୋଗୁଁ ଯେଉଁ ଆପଣ କନଷ୍ଟିପେସନ୍ ହେଉଥିବ, କନଷ୍ଟିପେସନ୍ରୁ ଆପଣ ଦୂରେଇ ପାରିବେ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଯେ ଏକ ବାଲାନ୍ସ ଡାଏଟ୍, ଯେପରି ଭାବରେ ଆମ ଓଡ଼ିଆ ଘରେ ଆମେ ଯେମିତି ଖାଉ, ଶାଗ, ପନିପରିବା, ଛୋଟ ମାଛ, ଏସବୁ ଜିନିଷକୁ ଯଦି ଖାଦ୍ୟରେ ଆପଣ ବାଲାନ୍ସ କରିକି ନେବେ ୱିକଲି, ତେବେ ମାନସିକ ସମସ୍ୟା ଦେଖାଯିବାର ସମ୍ଭାବନା ବି କମିଯିବ। ଯଦି ବି ମାନସିକ ସମସ୍ୟା ଥିବ, ମେଡ଼ିସିନ୍ସ ଭଲ କାମ କରିବ ଆଉ ଆପଣଙ୍କର ବଡି ମଧ୍ୟ ଫିଟ୍ ରହିବ, ମାଇଣ୍ଡ ମଧ୍ୟ ଫିଟ୍ ରହିବ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।